ପିଲାମାନେ ଆଜି ଆମେ ଶିଖିବା ଓଡ଼ିଆ ଅ ଆ ର ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଓ ଅତିରିକ୍ତ ବର୍ଣ୍ଣ କାହାକୁ କୁହନ୍ତି, ଏଗୁଡ଼ିକ କେତୋଟି ଅଛି। ତ ଆରମ୍ଭ କରିବା ସ୍ୱର ବର୍ଣ୍ଣରୁ। ସ୍ୱର ବର୍ଣ୍ଣ ଗୁଡ଼ିକ ହେଲା ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଋ, ଏ, ଐ, ଓ, ଔ। ଏଗୁଡ଼ିକ ହେଲା ସ୍ୱର ବର୍ଣ୍ଣ। ଏବେ ଜାଣିବା ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହନ୍ତି। କ, ଖ, ଗ, ଘ, ଙ, ଚ, ଛ, ଜ, ଛ, ଞ୍ୟ, ଟ, ଠ, ଡ଼, ଢ, ମୂର୍ଧନ୍ୟ ତ, ଥ, ଦ, ଧ, ଦନ୍ତନ ପ, ଫ, ବ, ଭ, ମ, ଅନ୍ତସ୍ଥଜ ର, ଳ, ଓ, ତାଲବେଶ, ମୂର୍ଧନ୍ୟାସ, ଦନ୍ତେଶ, ହ। ଏବଂ ଅତିରିକ୍ତ ବର୍ଣ୍ଣ ହେଲା ଡ଼, ଢ, କ୍ଷ, ୟ, ଲ। ତ ଏଗୁଡ଼ିକ ହେଲା ଓଡ଼ିଆ ଅ ଆ ର ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଓ ଅତିରିକ୍ତ ବର୍ଣ୍ଣ। ଏହାକୁ ମନେ ରଖ ଓ ମୁଖସ୍ଥ କରିଦିଅ।